ପାଟି ଚୁପ କର। ଗୁରୁ ଯିବା ସାରୁ କିଛି ଦବା ନା ନାଇଁ? ଆରେ କଣ ଦବା କହିଲ? ତାହେଲେ ଆମେ ଗୋଟେ ଡାଇରୀ ଦବା। ନା ନା ଠାକୁର ପଟେ ଦବା। ନା ଘଣ୍ଟା ପଟେ ଦବା। ନା ନା ପେନ୍ ଦବା। ପେନ୍ ଗୋଟେ ରିଫିଲ୍ ଦେଇଦେବୁ। ପେନ୍ସିଲ ଚିତ୍ର ଖାତା ଦେଇଦେବୁ। ସାରୁ ଚିତ୍ର ଆଣିଏ। ସାରୁ ଗୋଟେ ଛୋଟା ଦବା। ବର୍ଷା ହଉଛି। କେତେ ଟଙ୍କା ଦେଇଦେବୁ। ମୁଁ 10 ଟଙ୍କା। ତମର? 7 ଟଙ୍କା। 7 ଟଙ୍କା। ତୋର? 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 20 ଟଙ୍କା। 50 ଟଙ୍କା। ତାହେଲେ ତମେ ସମସ୍ତେ ଗୋଟେ ଗୋଟେ ପ୍ରକାର କଥା କହୁଛ। କେତେ ଟଙ୍କା କରି ଫାଷ୍ଟ ଆମେ 50 ଟଙ୍କା ନାଗେ ତମ ଘରେ ଦେବେ ନା? ଦେବେ ତ? ଘରେ କହିଲି ତ ଠକେଇ ଖାଇଦେଲୁ ବୋଲି। ଆମେ ସାରଙ୍କୁ ଦେବା ଭଲ ଜିନିଷ ଦେବା ହେଲା। ରାନ୍ଧା କରିସାରିଲା ପରେ ଆମେ ସାରଙ୍କୁ ଦେବା ଭଲ ଜିନିଷ ହେଲା। ସବୁବେଳେ ଚୁମୁଣ୍ଡି ଦେଇ ଦବା ହେଲା। ଚୁମୁଣ୍ଡି ସବୁ ନାଁ ଲେଖିଦିଅ। ରସଗୋଲା ସାର ଦବା ଖାଇତେ ହେଲା। ବୁଝିଲ? ମୋ ନାଁ ହରେ କୃଷ୍ଣ। ତୋ ନା? ନାନା ଲକ୍ଷ୍ମୀ ଦିଆ। ତମ ନାଁ ସମସ୍ତେ ଭଲ ଲେଖିଦବ। ସମସ୍ତେ ପାଟି କରେ ହେଲା। ସମସ୍ତେ ସାରଙ୍କୁ ଯେମିତି ଆମ ବେଚ ପିଲା ସମସ୍ତେ ଭଲ ଦେବା ହେଲା। ବୁଝିଲ ନା? ସମସ୍ତେ କାଲି ଚାଲ ଆଣିବ। ନ ଆଣି ଦେଖିବ ଜଲ୍ଦି ଜଣେ ସମସ୍ତେ ସବୁ ଜିନିଷ ଦେବା। ଭଲ ଭଲ ମିଠା ଦେବା ହେଲା। ବୁଝିଲ? ସଜିବା ବି ସେଇଭଳିଆ। ଚାଲ ସାର ଆଜ୍ଞା ପାଟି